অনখ হয়ে আস বাপা চাকরি রিটায়ার করে গেলে এ ঘর কেমন চলিব তম সংস্কৃতি বঞ্চিব সে কথা কি চিন্তা কর আমি কি চিন্তা করব আমি কি চিন্তা করব তুই এ ঘর বড় পুଅ ଏବେ ତ ତୁ ଚିନ୍ତା କରିବୁ ମୁଁ କାହିଁ ଚିନ୍ତା କରିବି ମୁଁ ବା ସେପାଇଁ ଚାକିରି ଛାଡ଼ି ଚାଲି ଆସିଛି କଣ କହିଲୁ ତୁ ଚାକିରି ଛାଡ଼ି ଚାଲିଛୁ ତୁ କାହିଁକି ଗୋଟେ ପିଠେ କିଣିଥିଲି 10-15 ହଜାର ଟଙ୍କା ପାଇଁ ମୋର ପାଖେ ଗୋଡ଼ ଭାଙ୍ଗିଯାଏ ସେଇଥିପାଇଁ ଚାକିରି ଛାଡ଼ି ଚାଲିଛି ତମେ ଏବେ କଣ କରିବ? ଭାବୁଛି ଗୋଟେ ବିଜନେସ୍ କିଛି କରିବି ଆଉ ଭାଇ ବିଜନେସ୍ କରିବା ପାଇଁ ତ ଅନେକ ଗୁଡ଼େ ଟଙ୍କା ଦରକାର ଏତେ ଟଙ୍କା ଆମେ ପାଇବା କୋଉଠୁ? ବାପା ଦେବେ ବାପା ଚାକିରି ରିଟାୟାର କରିଛନ୍ତି ଅନେକ ଟଙ୍କା ପାଇବେ ତା ଛଡ଼ା ବ୍ୟାଙ୍କ ସହିତ କଥା ହେଇଛି ସେ ମୋତେ ଫାଇନାନ୍ସ କରିବେ ଦେଖନ୍ତୁ ମୁଁ ଜଣେ ବ୍ଲକ ଗ୍ରାଣ୍ଡ ହାଇସ୍କୁଲ ଟିଚର ସରକାରୀ ସାହାଯ୍ୟ କିଛି ନାହିଁ ଏଇ ଭତ୍ତା ବାବଦକୁ କିଛି ଟଙ୍କା ଦେବେ କଥା ସରକାର ଘୋଷଣା କରିଛନ୍ତି କିନ୍ତୁ କେତେ ଟଙ୍କା ମିଳିବ ସେଇଟା ବି ନିର୍ଦ୍ଦିଷ୍ଟ ନାହିଁ ତଥାପି ଯେତିକି ଟଙ୍କା ମିଳିବ ସେଇ ଟଙ୍କାଟା ମୁଁ ତମ ତିନି ଭାଇଙ୍କ ଭିତରେ ସମାନ ଭାବରେ ବାଣ୍ଟି ଦେବି ଟଙ୍କା 3 ଲାଖ ହେବ ଆଉ ମୁଁ ବିଶେଷ କଲେ ସେ ଦି ଜଣ ଉପକୃତ ହେବେ ମୋର ଅନ୍ୟାୟ କରିପାରିବିନି ସେ ଟଙ୍କା ମୁଁ ତତେ ଦେଇପାରିବିନି ତମେ ଅଳ୍ପ ଜବରଦସ୍ତ ହଁ ଜୋର ଜବରଦସ୍ତ ଏଇ ମୁଣ୍ଡ କଣ ଖରାପ ହେଇଛି ତ ବାପା ସହିତ ଏମିତି କଣ କଥା ହଉଛ ମାଇକିନା ଭଳିର ମୁଣ୍ଡରେ ବସିବାକୁ ଚେଷ୍ଟା କରନା ଆମେ ବାପ ପୁଅ ଦି ଜଣ କଥା ହଉଛୁ ତୁ ମଝିରେ ବସିବାକୁ କିଏ ବି ତୁ କିଏ ଭାଇ ସିଏ ତ ସ୍ତ୍ରୀ ଏ ଘରର ବୋହୂ ବୋହୁ କହିଦେଲେ ବୋହୁ ଚିହ୍ନା ନାହିଁ ପଛନ୍ଦ ନାହିଁ ଜଣା ନାହିଁ ଶୁଣା ନାହିଁ ଗୋଟେ ଝିଅ ପାଇଁ ଚକି ଦେଖ ତୋର ପୁରା ବୋହୁ ଏ ସମ୍ବିତ ମୋ ବୋହୂଟାରେ ମୁଁ ମୋତେ କଥା ଶୁଣିବାକୁ ଚାହେଁ ନା ମୋ ବୋହୁ କୋଟିକରେ ଗୋଟାଏ ଏ ଘର ଲକ୍ଷ୍ମୀ ସିଏ ତାର ହାତ ଛୁଆରେ ମୋ ଭାତ ହାତି ମହାପ୍ରସାଦ ହେଇଯାଏ ଟିକେ ହସରେ ମୋ ଘରେ ହସର ହାତ ବସେ ମୁଁ ସବୁ ସହିବି କିନ୍ତୁ ମୋ ବୋହୂ ଆଗରେ ଯିଏ ଲୁହ ଦେବ ମୁଁ ତାକୁ କେବେ କ୍ଷମା ଦେବିନି ଠିକ ଅଛି ବାପା ଠିକ ଅଛି ଯଦି ବୋହୁ ଆଖିରେ ଲୁହ ଦେଖିଲେ ଛାତି ଫାଟି ଯାଉଛି ତାହେଲେ ମୋର କିଛି କହିବାର ନାହିଁ ସେ କେତେବେଳେ ସ୍ୱାମୀର ଅଧିକାର ପାଇଁ ଚେଷ୍ଟା କରିବ ଆଉ ଭବିଷ୍ୟତରେ ଯଦି କେତେବେଳେ ସ୍ୱାମୀର ଅଧିକାର ପାଇଁ ଚେଷ୍ଟା କରେ ତାହେଲେ ତାକୁ ଏ ଘରୁ ମୁଁ ତଣ୍ଟିଆଲି ଆଉଟ୍ କରିଦେବି ବାପା ଏ ସମ୍ବିତ ଆଉ ଛୋଟ ପିଲାରୁ ଯେ ତମେ ତାକୁ ବେତ ପାହାଡ଼ ଦେଇ ଶାସନ କରିବ ମୋ ଅଧିକାର ଉପରେ ହସ୍ତକ୍ଷେପ ଚେଷ୍ଟା କଲେ ମୁଁ ଭୁଲିଯିବି ତମେ ମୋ ବାପା ବାପାକୁ ଯିଏ ଯଦି ପାଇ ଖୁସି ମଣିଷ କରେ ଯାହାର ଅନ୍ନ ଖାଇତେ ଏତେ ବଡ଼ ଅନ୍ନ ସେ ଋଣକୁ ଭୁଲି ଯାଉଛି କେମିତି ବାପା ଶବ୍ଦର ମାନେ କଣ ତମେ ବୁଝିଲ ବାପାକୁ ଚଉପ ଭୁଲି ଯିବାକୁ ଚେଷ୍ଟା କରେ ସେ ପୁଅ ହବା ପାଇଁ ଅଯୋଗ୍ୟ ଅଯୋଗ୍ୟ ମୁଁ ବା ତୁ ସାନ ଭାଇ କେହି ବଡ଼ ମୁଁ ଚଟଉଛୁ ତୋତେ ସାହସ କରିଦେବେ ସେ ସାହସ ତୁ ଦେଇଛୁ ଭାଇ ଆଚ୍ଛା ତୁ ଯଦି ପୁଅ ଭାଇ ବାପା ମୁହଁ ଜବାବ ଦଉଛୁ ସେ ତୁ ମୁହଁ ଜବାବ ଦଉଛୁ କ୍ଷତି କର କାହାକୁ କିଛି କହିବା ଦରକାର ନାହିଁ ମୁଁ ଜାଣିଛି ମୋ ଭାଗ୍ୟ ତ ମୋ ରାସ୍ତାରେ କଣ୍ଟା ବିଛେଇ ଦେଇଛି ଜୀବନ ସାରା କାନ୍ଦିଲେ ବି ସେ କଣ୍ଟାକୁ ତ କେବେ କାଢି ହବନି ମୋର ସେଇ ରାସ୍ତା ଦେଇ ମତେ ଚାଲିବାକୁ ହବ କେମିତି ହଉଛୁ କାହିଁକି ତୁ ଅଶାନ୍ତି ମଝି ବଳି ଦଉଛୁ କହିଲୁ ଦେଖ ଆମେ ତୋ କଥା କେବେ ଅମାନ୍ୟ କରୁଛୁ ତୁ କଥା ବି ଦଉଛୁ ତୋ କଥା କେବେ ବି ଅମାନ୍ୟ କରିବୁନି ମୋ ଭାଇଟା ସେମିତି ଏ ଭାଇ ତମେ ଯାହା କହିବ ଆମେ ସବୁ ମାନିବୁ ବାପା ଯାହା ଟଙ୍କା ପାଇବେ ସେଥିରୁ ଆମେ ଦି ଭାଇ ଟଙ୍କା ଦିଏ ବି ନବୁନି କୁହ ଭାଇ ଏତେ ତମେ ଖୁସି ନା ଆଉ ସେତିକି ନୁହେଁ ବାପା ଯୋଉ 20 ଏକର ସମ୍ପତ୍ତି ରେଜିଷ୍ଟର କରିଛନ୍ତି ତାର କାଗଜ ପତ୍ର ମୋ ଦରକାର ତାକୁ ବ୍ୟାଙ୍କରେ ମର୍ଗେଜ ରଖିବି ଲୋନ୍ ଉଠେଇବି ନାଇଁ ସେ କାଗଜ ମୁଁ ତତେ ଦେଇପାରିବିନି ଏ ସମ୍ପତ୍ତି ଉପରେ କେବଳ ମୋର ଅଧିକାର ନାହିଁ ତମର ସମସ୍ତଙ୍କର ଅଧିକାର ଅଛି ଏତେ ବଡ଼ ଅନ୍ୟାୟ କରିପାରିବିନି କି ଏ କଥାକୁ କେବେ ବରଦାସ୍ତ କରିପାରିବିନି ମାନେ ଏଇଟା ତମ ଶେଷ କଥା ଯାଉ ତୁମର ଶେଷ କଥା ଆମେ ମୋର ବି ଶେଷ କଥା ଶୁଣିବାକୁ ବାପା ମୋର ବି ଶେଷ କଥା ଶୁଣିବାକୁ ଏ ସମ୍ବିତ ମହାପାତ୍ର କାହା ଦାନ ଧର୍ମରେ ଚଳିବା ମଣିଷ ନୁହଁ ନିଜ ଗୋଡ଼େ ନିଜେ ଠିଆ ହେବି ଦରକାର ପଡ଼ିଲେ ସମାଜର ତଳ ପାହାଚକୁ ଓହ୍ଲେଇବି ଏଇଟା ତ ପୁଅର ଶେଷ ନିଷ୍ପତ୍ତି